My YouTube channel Mamata'S Vlog98. ଆପଣମାନେ କେମିତି ଅଛନ୍ତି? ଭଲ ଅଛି। ଆପଣମାନେ ନିଶ୍ଚିନ୍ତ ଭଲ ଥିବେ। ଚାଲନ୍ତୁ ଦେଖିବା ଆଜି କ'ଣ ଚାଲିଛି। ସକାଳ ଡ୍ରେସ୍ ହେଇଛି ନା ନାଇଁ? ହଁ ହେଇଛି ଟି। କାଲି କ'ଣ କହିବୁ? ଜାନୁଆରୀ 26 ଆଉ ସରସ୍ୱତୀ ପୂଜା ଆଉ କାଲି ସରସ୍ୱତୀ ପୂଜା। ମାମୁଁ କେତେ ଟଙ୍କା ଦେଇଛନ୍ତି ଯୋଉ ଆସିଥିଲେ? ମାମୁଁ 20 ଟଙ୍କା। 20 ଟଙ୍କା? ମାଇଁ ଦେଇନାହାନ୍ତି। ଓହୋ ବହୁତ ଛାଡ଼ିନାହାନ୍ତି। କାଲି କ'ଣ ଖାଇବାକୁ ହେଇଛି? ପିଠା। ନାଚିବି ବୋଲି କହିବୁ। ମୋତେ ଠିକ୍ ଡାକିଦେବୁ। ମୋ ଫୋନ୍ ନମ୍ବର ରଖିନୁ? ନା ନା ରଖିନୁ। ମୋ ଫୋନ୍ ନମ୍ବର ଦେବି ନା ଗଲାବେଳକୁ ହେଲା। ମୋତେ ଡାକିବୁ କାଲି ପିଠା ଖାଇକି ଯିବୁ ହେଲା। କାଲି ସମସ୍ତେ ଆସିବ ବାହାରୁ ପିଠା ଖାଇକି ଯିବ। ସେ ଯେଉଁ କାଲି ସରସ୍ୱତୀ ପୂଜା ହଉ ପିଠା ଦେଖିନି ଖାଇକି ଯିବ ସମସ୍ତେ କାଲି ଆଉ। ଓହୋ ହଉ କାଲି ଶୀଘ୍ର ଉଠିକି ସକାଳୁ ସ୍କୁଲକୁ ଯିବୁ ନା? ଅଷ୍ଟପହରି ଦେଖିବାକୁ ଯିବୁ ନା? ଡାକିବୁ ନା? ମୋତେ କେତେ ପଇସା ଦେବୁ କହ, କହିଲେ ମୁଁ ଯିବି। ଯିବୁ ଆଉ। କାଲି ନୂଆ ଡ୍ରେସ୍ ହେଇଛି ନା ନାଇଁ? କାଲି କ'ଣ କହିବୁ? ଜାନୁଆରୀ 26। ଜାନୁଆରୀ 26 ଆଉ ସରସ୍ୱତୀ ପୂଜା। ହଁ କିଏ ଆଣିଥିଲେ ଡ୍ରେସ୍? ମାମୁଁ ନା ମାଇଁ? ମାଇଁ। ମାମୁଁ କେତେ ଟଙ୍କା ଦେଇଛନ୍ତି? 20 ଟଙ୍କା। କ'ଣ ଖାଇବୁ କାଲି? ପିଠା। ପିଠା ହେଇଛି କାଲି ନା? ଆଉ ମୋତେ କାଲି ପିଠା ଖାଇବାକୁ ଡାକିବୁ ନା ନାଇଁ କହିବୁ ଦେଖି? ଡାକିବୁ କି? ବୋଉ ଆଇଛନ୍ତି ପରା। ମନଟା ତୋର ଖୁସି ପୁରା ଆଉ ମନ ଖୁସି ନୁହଁ? ଆଉ ଅଷ୍ଟପହରି ଦେଖିବାକୁ ଯିବୁ ନା ନାଇଁ? ମୁଁ ଡାକିବୁ ନା ନାଇଁ? ଡାକିବୁ ଟି? ଶୁଣିବା ହେବନି ତୁ କହିଥିବୁ। ସଫା କରିବା ମୋତେ 20 ଟଙ୍କା ଦେଇଛି। 20 ଟଙ୍କା ସଫା କରିଦେବୁ। କହିଲେ ଆଉ 20 ଟଙ୍କା ଦେଲେ ସଫା ହେବ। ସେ କହିଛି ଦେବ। ଆଉ କୋଉଟା କଲେ କହିବି ସଫା ହେଇନି। କହିଲେ ସଫା ହେବ ନହେଲେ ରହିଲା ତୋର। ଏତେବେଳକୁ ଦେଇଛି କେତେବେଳେ ଶୁଖିବ? ତାପରେ ରାଗିବ ମୋ ଉପରେ। ଆଜ୍ଞା ये गोदरा पेंट हो काची बन ये दउची कलर छाजी मैला बुझी शिव मंदिर यज्ञ होती अरे बसाटे रे ये देख बसाटे हनुमान मंदिर से सामना पट देखेबी बापा बसिक जाइए देखे यज्ञ घर से यज्ञ घर से जिनस पत्र रोचे ठाकुर अजा को कहिया हाँ बढ़िया उठी
ସିନା ସଫା ହେଇଯିବ ମନ ହବ ମୋର ଦିପରକୁ ଆଉ କେବେ ମନ ନୁହଁ ସଫା କରିବାକୁ ତମେ ତ ସବୁ ସଫା ହବା ସେଥିରେ ସଫା ହବ ନା ଏ ରାଗ ଆଉ ଛିଡ଼ିକି ଦେଇ ଦେଉଛୁ ଏଇ ଯେଉଁ ରାଗ ଧୁଆ ଧୁଇ ଟିକେ ହବ ଗୋଟେ ଆହୁରି ଗୋଟେ ବେପାର ହେଲାଣି